ଏଡ଼ାକୋଲ ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲେ। ଏବେ ତାଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ସମ୍ବଲପୁରର ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲରୁ ଦଳ ପ୍ରାର୍ଥୀ କରିଛି। ସମ୍ବଲପୁରରେ ଯେଉଁ ବିକାଶ କାର୍ଯ୍ୟ ଅଟକି ଯାଇଛି ତା ଖୁବ୍ ଶୀଘ୍ର ଆଗକୁ ବଢ଼ିବ ବୋଲି କହିଛନ୍ତି ରୋହିତ। ଏନେଇ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁରର ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣପତି। ଆଜି ବିଜେଡିର ପଞ୍ଚମ ଲିଷ୍ଟ ବାହାରିଛି ଏବଂ ଏହି ଲିଷ୍ଟରେ ସମ୍ବଲପୁରର ଯେଉଁ ବିଧାନସଭା ରହିଛି ଏବଂ ରେଢ଼ାଖୋଲ ବିଧାନସଭାର ତାର ମଧ୍ୟ ନାମ ଘୋଷଣା ହୋଇଛି, କିନ୍ତୁ ପୂର୍ବରୁ ନାମ ଯାହା ଘୋଷଣା ହୋଇଥିଲା ତାହାକୁ ବଦଳା ଯାଇଛି। ସମ୍ବଲପୁର ପାଇଁ ରୋହିତ ପୂଜାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଶା ପ୍ରକଟ କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ରୋହିତ ପୂଜାରୀ ଅଛନ୍ତି। ଦାଦା, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଅନେକ ଅନେକ ସ୍ୱାଗତ କରୁଛି। କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମ୍ବଲପୁରର ଦାୟିତ୍ୱ ଦେଲେ? ଦେଖନ୍ତୁ, ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସୈନିକ। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ବିଗତ ଦିନରେ MP ଦେଇଥିଲେ 2009ରେ, ତାପରେ ଦୁଇ ଦୁଇ ଥର ବିଧାନସଭା ଦେଲେ ରେଢ଼ାକୋଲ ପାଇଁ, ଫେର ଏଥର ରେଢ଼ାକୋଲ ବି ଦେଇଥିଲେ ଏବଂ ଏଇନା ସମ୍ବଲପୁର ଦେଲେ, ମୋତେ ଜିଲ୍ଲା ସଭାପତି କରିଛନ୍ତି। ମୋର ଦାୟିତ୍ୱ ରେଢ଼ାକୋଲ ପ୍ରତି ବି ରହିଛି, ସମ୍ବଲପୁର ପ୍ରତି ବି ରହିଛି, କୁଚିଣ୍ଡା ପ୍ରତି ବି ରହିଛି, ରେଙ୍ଗାଲି ପ୍ରତି ବି ରହିଛି, ଛେଣ୍ଡିପଦା ବି ପ୍ରତି ରହିଛି, ଆତ୍ମଟିକ ପ୍ରତି ରହିଛି, ଦେବଗଡ଼ ପାଇଁ ବି ରହିଛି। ତ ମୁଁ ଲୋକଙ୍କ କାମ ସବୁବେଳେ କରିଆସୁଛି। ନିର୍ବାଚନ ଆସିଲେ ଯେ ମୁଁ ଲୋକଙ୍କ ପାଇଁ ବାହାରେ, ଏଇଟା ନୁହେଁ। ମୁଁ ଲୋକଙ୍କ ଯିଏ ଯେତେବେଳେ ମୋ ପାଖକୁ ଆସିକି ପହଞ୍ଚେ, ସକାଳୁ ହଉ, ରାତି 10ଟା ହଉ, ସକାଳ 5 ହଉ, ରାତି 12ଟା ହଉ, ମୁଁ ଲୋକଙ୍କ କାମ କରିଥାଏ ଏବଂ ମୁଁ ଏଇଟା ଲୋକ ଜାଣିଛନ୍ତି। ଏବଂ ଏଇନା ମୋର ଦାୟିତ୍ୱ ରହିବ ସମ୍ବଲପୁର ପଡ଼ାପଡ଼ା ବୁଲିବି, ଯେମିତି ଆଉ ଖାଲି ଏଇନା ବୁଲିବିନି, ନିର୍ବାଚନ ପରେ ବି ବୁଲିବି, ଆଉ ରୁଟିନ୍ ଭାବରେ ପଡ଼ାପଡ଼ା ସବୁ ମାସେ 15 ଦିନରେ ମୁଁ ସବୁ ପଡ଼ାମାନଙ୍କୁ ବୁଲିବି। ଆଉ ମୋ କାମ ରହିବ ନିଜେ ବୁଲିକି ତଦାରଖ କରିବି କ'ଣ କାମ ହେଇଛି କ'ଣ କାମ ହେଇନାହିଁ। 6 ମାସ ପୂର୍ବରୁ ଆପଣ ସମ୍ବଲପୁରରେ ବୁଲାବୁଲି ଆରମ୍ଭ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ, ତାଙ୍କ ସହିତ ଚା ଖଟିରେ ମଧ୍ୟ ଯାଇକରି ମିଶିଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ଟିକେଟ ଡିକ୍ଲେୟାର ହେଲା, ଲୋକଙ୍କର ସମର୍ଥନ ଆପଣଙ୍କ ପ୍ରତି କେତେ ରହିଛି ବୋଲି ଆପଣ ଭାବୁଛନ୍ତି? ମୋର ଲୋକଙ୍କର, ସମ୍ବଲପୁର ବାସୀଙ୍କର ମୋ ଉପରେ ସବୁବେଳେ ଆଶୀର୍ବାଦ ଥିଲା ଏବଂ ଅଛେ ବି। ମୁଇଁ ଭାବୁଛେ ସମସ୍ତେ ନିଶ୍ଚିନ୍ତ ବହୁତ ଖୁସି ହେଇଥିବେ କି ଗୋଟେ ଦୌଡ଼ବାବାଲା MLA ଆଗକେ ପାଇବେ, ଯିଏ ଲୋକ ଯାହାକେ ଖୁଜବାକେ ନାଇଁ ପଡ଼େ, ମୁଇଁ ଲୋକଙ୍କ ପାଖକେ ପହଞ୍ଚମି, ଆଉ ଲୋକଙ୍କ ପାଖକେ ଯାଇକି ଲୋକଙ୍କ କାମ କର୍ମି। ଆଉ ଆଜି ଯେନ୍ ବିକାଶ 20 ବର୍ଷରେ ଯେନ୍ ଆମର ଜୟ ଦାଦା ବିଧାୟକ ଭାବରେ ନାଇଁ କରିପାରି, ଆଜି ଗୋଟେ ବସ୍ ଷ୍ଟାଣ୍ଡଟେ ନାଇଁ କରିପାରିଲେ ଯେତେବେଳେ ମନ୍ତ୍ରୀ ଥିଲେ। ସମ୍ବଲପୁର ସହର ସବୁଠୁ ମହିଳା ସହରରେ ପରିଣତ ହେଇଥିଲା ତାଙ୍କ ମ୍ୟୁନିସିପାଲିଟି ଟାଇମ୍ରେ। ଆଜି ଆମକୁ 5 ବର୍ଷ ଦଉନ୍, 5 ବର୍ଷରେ ଯେନ୍ଟା ଆମେ ବିକାଶ କରିକି ଦମୁ, ସ୍ୱାଧୀନତାର 75 ବର୍ଷରେ ଯେତିକି ନାହିଁ ଆମେ ଏଇ 5 ବର୍ଷରେ କରିକି ଦମୁ। ବହୁତ ମାର୍ଜିନ୍ରେ ଏଥର ବିଜେଡି ନିଶ୍ଚିତ ରୂପେ ସମ୍ବଲପୁରରୁ ଜିତିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।